ଅଧାବୁଣା ସ୍ୱେଟର। ବର୍ଷା ଟିକେ ହେଇଗଲା ପରେ ଶୀତୁଆ ସଞ୍ଜରେ ବର୍ଷା ଟିକେ ହେଇଗଲା ପରେ ଶୀତୁଆ ସଞ୍ଜରେ କିଆଁ ଭାଇ ମନେ ପଡେ ତୁମ କଥା। ବର୍ଷା ଟିକେ ହେଇଗଲା ପରେ ଶୀତୁଆ ସଞ୍ଜରେ କିଆଁ ଭାରି ମନେ ପଡେ ତୁମ କଥା। ସିଲେଇ କଣ୍ଟା ଅଧାବୁଣା ସ୍ୱେଟର ଆଉ ନାଲି ରଙ୍ଗ ଉଲ୍ ସୂତା। କିଆଁ ଭାରି ମନେ ପଡେ ତୁମ କଥା। ସିଲେଇ କଣ୍ଟା ଅଧାବୁଣା ସ୍ୱେଟର ଆଉ ନାଲି ରଙ୍ଗ ଉଲ୍ ସୂତା। ଏମିତିରେ ତ ବିନା ସ୍ୱେଟରରେ କୁସୁମ ହେଉଥିଲା ମୋ ଛାତି ତୁମ ଅଲରା କେଶର ସ୍ପର୍ଶରେ ଆଉ ଲାଜ। ଏମିତିରେ ତ ବିନା ସ୍ୱେଟରରେ କୁସୁମ ହେଉଥିଲା ମୋ ଛାତି ତୁମ ଅଲରା କେଶର ସ୍ପର୍ଶରେ ଆଉ ଲାଜ। ବସ୍ତ୍ରମେଳରୁ କିଣିଛି ସ୍ୱେଟରଟେ ଖୁବ୍ ଦାମ ଦେଇ। ବସ୍ତ୍ରମେଳାରୁ କିଣିଛି ସ୍ୱେଟରଟେ ଖୁବ୍ ଦାମ ଦେଇ। ସହି ନେବ ହାଡ଼ ଭଙ୍ଗା ଶୀତ, କାଲୁଆ ଜାଡ଼ରେ ବି ବହୁଛି ଗମ ଗମ ଝାଳ। ବସ୍ତ୍ରମେଳାରୁ କିଣିଛି ସ୍ୱେଟରଟେ ଖୁବ୍ ଦାମ ଦେଇ। ସହି ନେବ ହାଡ଼ ଭଙ୍ଗା ଶୀତ, କାଲୁଆ ଜାଡ଼ରେ ବହୁଛି ଗମ ଗମ ଝାଳ। ତଥାପି ଥରୁଛି ଏଇ ଶୀତ ଖୋଜୁଛି ତୁମକୁ। ତଥାପି ଥରୁଛି ମୁଁ ଏଇ ଶୀତ ଖୋଜୁଛି ତୁମକୁ। ଏଇ ଶୀତରେ ଉଡୁଛି ମୁଁ ତୁଷାର କଣା। ଏଇ ଶୀତରେ ଉଡୁଛି ମୁଁ ତୁଷାର କଣା ହେଇ। ଥୁଣ୍ଟା ଗଛ ମେଳରେ ଜମାଟ ବାନ୍ଧୁଛି ଧୀରେ ଧୀରେ। ଆଖିରୁ ଝରୁଥିବା ରକ୍ତ ବିନ୍ଦୁ ମିଳେଇ ଯାଉଛି ଜଳ ହେଇ ବରଫ ଗଦାରେ ଆଉ ଦେଖିବା। ଏଇ ଶୀତରେ ଉଡୁଛି ମୁଁ ତୁଷାର କଣା ହେଇ। ଥୁଣ୍ଟା ଗଛ ମେଳରେ ଜମାଟ ବାନ୍ଧୁଛି ଧୀରେ ଧୀରେ। ଆଖିରୁ ଝରୁଥିବା ରକ୍ତ ବିନ୍ଦୁ ମିଳେଇ ଯାଉଛି ଜଳ ହେଇ ବରଫ ଗଦାରେ ଆଉ ଦେଖିବା। କହିବ କି ସେ ସିଲେଇ କଣ୍ଟାକୁ ଭାଙ୍ଗି ଦେଇଛ ଅଭିମାନରେ ନା ନେଇ ଯାଇଛ ଶାଶୁଘର ଯୌତୁକ ପିଢ଼ିରେ। କହିବ କି ସେ ସିଲେଇ କଣ୍ଟାକୁ ଭାଙ୍ଗି ଦେଇଛ ଅଭିମାନରେ ନା ନେଇ ଯାଇଛ ଶାଶୁଘର ଯୌତୁକ ପିଢ଼ିରେ। ଠିକଣା ରଖିଛ କି ସେ ଅଧାବୁଣା ସ୍ୱେଟରର ନା ସମାଧି ଦେଇଛ ତୁମ ନିଆଁରେ। ଠିକଣା ରଖିଛ କି ସେ ଅଧାବୁଣା ସ୍ୱେଟରର ନା ସମାଧି ଦେଇଛ ତୁମ ନିଆଁରେ। ଥରେ ପଚାରିଛ କି ନିଜକୁ ଏତେ ପ୍ରାଣବନ୍ତ ଜୀବନ ବସନ୍ତ କେମିତି ଜଳିଲା ନିଧାଘରେ। ଥରେ ପଚାରିଛ କି ନିଜକୁ ଏତେ ପ୍ରାଣବନ୍ତ ଜୀବନ ବସନ୍ତ କେମିତି ଜଳିଲା ନିଧାଘରେ। ତୁମ ଅସହାୟତାରେ ନା ଋତୁଚକ୍ରର ନ୍ୟାୟରେ। ଥରେ ପଚାରିଛ କି ନିଜକୁ ଏତେ ପ୍ରାଣବନ୍ତ ଜୀବନ ବସନ୍ତ କେମିତି ଜଳିଲା ନିଦାଘରେ। ତୁମ ଅସହାୟତାରେ ନା ଋତୁଚକ୍ରର ନ୍ୟାୟରେ। ଧନ୍ୟବାଦ।